ଇନାକେ ଖଟା ପକେଇମୁ। ଆଉ ଏ କଣ୍ଟାଟା ତ ଟେହେଲ ମେହେଲ ହେଇଯାଇଛି। ଗତ ଥର ଗୋଟେ ମାଛ ଧରିଥିଲି ବଡ଼ ମାଛଟା 1.5 କିଲୋ ପାଖାପାଖି ହେଇଥାଏ ବାହାଲଟା। ଆଉ କଣ୍ଟାଟାକୁ ଏକାଥରେ ବଙ୍କା କରିଦେଇଛେ। ଆଉ ଆଣିଛେ ତା ନାଗି ସିଧା ଟିକେ ସାଇଜ୍ କରିବା ନାଗି ଚିମଟା ଯନ୍ତ୍ରଟା। এইটা ଚିମଟା ଯନ୍ତ୍ର। ଏଇ ଚିମଟାଟାରେ ଗୋଟେ ବନେଇବି ଆଉ ଗୋଟେ ସିଧା ମିଧା କରିଦେଇ। କଣ୍ଟାଟା ବି ସେ ଡର ବି ମାଡ଼ୁଛି। ଏତିକି ହେଇଯିବା ରଙ୍କ ନାଗୁଛି ନାଇଁସ। ମୁଁ ଦାନା ବି ତ ପକେଇ ଦେଇଛି। ଆଇନା ଗୋଟେ ଇଏ ନଗେଇ ଦେଇ ଥୁପ ନଗେଇ ଦେଇ। ଆଉ ଆମର ଖଟାଟା ହେଲା ଝାତା ମାତା ଖଟା। ଆଉ ଦେଖିନେ ତମର ହସିବ ଜାଣିଛ। ଆଉ ମୁଇଁ ରୁହ ଦେଖେଇ ଦେବି ରୁହ। ଏଇଟା ଗୋଟେ ଇଏ କରିସାରେ ନଗେଇ ସାରେ। এইটা ଦେଖ ଆମର ଖଡ଼ା। ଆଉ କଣ୍ଟା ହେଲା ନାଇଁ ସୂତା ହେଲା ଟାୟାର ସୂତା। ଆଉ ସୁଲ ଦେଖିବ ସୁଲ ଇଟା ଦେଖ ସୁଲ ହେଲା ଆମର କାଠି। ଆଉ ଏଇଟା ହେଲା ଗୋଟେ ବାଡ଼ି ବନେଇଛି। ଆଉ ଆମର ସିସା ମିଶା କିଛି ନାହିଁ। ହଉ ତାନେ ଏଇନା ପକାଉ। ତାପରେ ମାଛ ଧରୁ। ହଉ।